ମାଆଙ୍କ ହାତ ତିଆରି ଗୁଡ଼ ଆରିସା ପିଠା। ପ୍ରଥମେ ଅରୁଆ ଚାଉଳକୁ ବତୁରେଇକି ଭଲ ଭାବରେ ଧୋଇ ଶୁଖେଇ ଦେବା। ତାପରେ ମିକ୍ସଚରରେ ଚାଉଳକୁ ଗ୍ରାଇଣ୍ଡିଂ କରି ଚାଉଳ ଚୁନା ପ୍ରସ୍ତୁତ କରିବା। ଚାଉଳ ଚୁନା ପ୍ରସ୍ତୁତ ହୋଇସାରିବା ପରେ ତାପରେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଗୁଡ଼ ପାଗ ପ୍ରସ୍ତୁତ କରିବା। ପାଗକୁ ମଝିରେ ମଝିରେ ଚେକ୍ କରୁଥିବା। ପାଗ ହୋଇସାରିବା ପରେ ସେଥିରେ ଚାଉଳ ଚୁନା ପକେଇକି ଯନ୍ତଣୀ ପ୍ରସ୍ତୁତ କରିବା। ଯନ୍ତଣୀ ଯେମିତି କଢ଼େଇର ଚାରିପାଖରେ ନ ଲାଗିବ, ଭଲ ଭାବରେ ତାକୁ ଚଲାଉଥିବା। ଯନ୍ତଣୀ ହୋଇସାରିବା ପରେ ଗୋଟେ ପାତ୍ରରେ କିଛି ତେଲ ଢାଳି ଯନ୍ତଣୀକୁ ସବୁ କାଢ଼ି ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଥଣ୍ଡା ହୋଇସାରିବା ପରେ ତାପରେ ତାକୁ ଭଲ ଭାବରେ ଦଳି ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ମୋ ମା ପିଠା ବନେଇବା ଆରମ୍ଭ କରିସାରିଲେଣି। ଗୋଟେ ଗୋଟେ କରି କଢ଼େଇରେ ପକାଇବାକୁ ଲାଗିଲେ। ଦେଖନ୍ତୁ, ଏବେ ପିଠା କେମିତି ଗୋଲ ଗୋଲ ହୋଇକି ଫୁଲିବାକୁ ଲାଗିଲାଣି। ଯଦି ଆପଣମାନଙ୍କୁ ମୋ ମାଆଙ୍କ ହାତ ତିଆରି ପିଠା ଭଲ ଲାଗୁଥାଏ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।